ଚିତାଲାଗି ଅମାବାସ୍ୟାରେ ହଉ କିମ୍ବା ମାଣବସା ଗୁରୁବାରରେ ଗୁଡ଼ ଚିତଉ ପିଠା କିପରି ଭାବରେ ବନେଇବା, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଗ୍ଲାସ ମୁଁ ଏଠାରେ ଅରୁଆ ଚାଉଳ ନେଇଛି। 5ରୁ 6 ଘଣ୍ଟା ଏହାକୁ ପାଣିରେ ଭିଜେଇ ନେବେ। ସେମ୍ ଗ୍ଲାସରେ ହାଫ୍ ଗ୍ଲାସ ମୁଁ ଏଠାରେ ନଡ଼ିଆ କୋରା ଦେଇଛି। ଏହାକୁ ଆମେ ଗ୍ରାଇଣ୍ଡିଂ କରିବା। ପାଣି ହାଫ୍ ଗ୍ଲାସ ଦେଇଦେବେ। ଗୁଜୁରାତି, ଗୋଲମରିଚ, ଏହା ସହିତ ପାନମଧୁରୀ ଦେଇଦେବା। ବହୁତ ବଢିଆ ବାସ୍ନା ହବ। ଏହାକୁ ଚିକଣ କରିକି ବାଟିକି ଗୋଟେ ବାଉଲ ଧୀରେ ରଖିନେବା। ଦେଖନ୍ତୁ କେତେ ବହଳିଆ ହେଇଛି। ଏଠି ଆପଣମାନେ କ୍ଷୀର ଦେଇଦେବେ। ହାଫ୍ ଗ୍ଲାସ କ୍ଷୀର ଦେଇକି ଏହାକୁ ଗୋଳେଇକି ରଖିନେବେ। ନଡ଼ିଆ ଖଣ୍ଡକୁ ମଧ୍ୟ ଘିଅରେ ଭାଜିକି ରଖିନେବେ। ଗୁଡ଼ ଦେଇଦେବା। ପାଣି ଦେଇକି ଗୁଡ଼ ଆଉ ପାଣିକୁ ଭଲ ଭାବରେ ଗୋଳେଇକି ମେଲ୍ଟ ହବା ପାଇଁ ଗୁଡ଼କୁ ଛାଣିନେବା। ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆପଣମାନେ ଛାଣିକି ବ୍ୟାଟର ଦିହରେ ଦେଇଦେବେ। ପାଗ କରିବାର ନାହିଁ। ନଡ଼ିଆକୁ ଭାଜିକି ରଖିଥିଲେ ଦେଇଦେବା। ଲୁଣ ଆଉ ଖାଇବା ସୋଡା ମୁଁ ଏଠାରେ ବ୍ୟବହାର କରିଛି। ଖାଇବା ସୋଡା ଅପସନାଲ ଅଛି। ଆପଣମାନେ ଯଦି ପୂଜା ପାଇଁ ବନଉଛନ୍ତି, ଖାଇବା ସୋଡା ବ୍ୟବହାର କରିବେ ନାହିଁ। ଏଠି ଦେଖନ୍ତୁ, କଡେଇରେ ଘିଅ ଦେଇକି ବ୍ୟାଟରରୁ 3-4 ଡଙ୍କି ଦେଇଦେବେ। କଭର କରିକି ଏହାକୁ ବସେଇ ନେବେ। ଦେଖନ୍ତୁ, ବଢିଆ ଭାବରେ ସ୍ପଞ୍ଜି ଆଉ ତୁଳା ପରି ନରମ ହେଇଛି। ଗୁଡ଼ ଚିତଉ ପିଠା କିପରି ଭାବରେ ବନେଇଲେ ଆପଣମାନେ ତ ଦେଖିଲେ। ମାଣବସା ଗୁରୁବାରରେ ବନାନ୍ତୁ କିମ୍ବା ଚିତାଲାଗି ଅମାବାସ୍ୟାରେ ଖାଇକି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।